ସବୁବେଳେ ଆପଣ ଭକ୍ତଙ୍କ ସାଇଡ଼ରେ ଥାଆନ୍ତି। ଯଦି କିଛି ବର୍ଷ ପୂର୍ବକୁ ବି ଯିବା, ଯେତେବେଳେ ହାଇକୋର୍ଟ ମନା କରିଥିଲେ ଛୁଇଁବାନି କିମ୍ବା ଠାକୁରଙ୍କ ପାଖକୁ ଯିବେନି ରଥରେ, ଦୃଢ଼ ବିରୋଧ ଆପଣ ସେତେବେଳେ କରିଥିଲେ। ଆପଣ କହୁଥିଲେ କି ଭକ୍ତଙ୍କର ହିଁ ଭଗବାନ। ଆଜ୍ଞା ଶୁଣନ୍ତୁ, ଦେଖନ୍ତୁ, ମୁଁ ଲୋମଟା କହୁଛି, ଆପଣ ଯେଉଁଟା କହିଲେ ନିହାର ସତ୍ୟ କଥା। ଏମାନେ ଚକ୍ରାନ୍ତ କରିଥିଲେ ଜଗନ୍ନାଥ ରଥଯାତ୍ରା ବନ୍ଦ କରିଦେବେ। ମୋ ହୃଦୟ କାନ୍ଦିଲା, ମୁଣାରୀ ଜଗନ୍ନାଥ ରଥଯାତ୍ରା ବନ୍ଦ ହେଇଯିବ? ଯିଏ ଷଷ୍ଠା, ଯିଏ ସୃଷ୍ଟିର କର୍ତ୍ତା, ତାଙ୍କୁ ରଥଯାତ୍ରା ମୁଁ ଏଇ ମହାପ୍ରଭୁ ଆପଣଙ୍କ ରଥଯାତ୍ରା ବନ୍ଦ ନହୁ, ଯେତେ ଯାହା ହେଇଯାଉ। ଜଗନ୍ନାଥ ଦିଅନ୍ତି, ମାନେ ଛପର ପାରିକି ଦିଅନ୍ତି, ମାନେ ପରୀକ୍ଷା କରନ୍ତି। ତ ଦାଦି କହୁଛି, ଛପର ପାରିକି ପରୀକ୍ଷା କରନ୍ତି ପ୍ରଭୁଙ୍କୁ, ଏ ମହାପ୍ରଭୁ ଟିକେ କମ୍ କରିଦେବେ। ରଥଯାତ୍ରା ମହା ଉତ୍ସବ ଆଜିର ଅତିଥି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର। ଦେଖନ୍ତୁ ଜୁଲାଇ 11 ତାରିଖ ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।